आमर मेट्रो टीवी ब्यूरो यूट्यूब चैनल को सब्सक्राइब करने पाई प्रथमे स्क्रीन रे थिबा सब्सक्राइब बटन को प्रेस करंतु एवं पाखरे थिबा बेल आइकन को क्लिक करी आमर नुआ नुआ वीडियो देखिबार सुजोग प्रथमे पांतु। केही छुई नाहु कहा को पदे भी कथा कही नाहु केही किए से परते जीव जे एपरी सारा राति गला पाही आगरु तमकु जहाँ जानी तमे खाली ताहा नुह तमे अशरीरी अथच मो पाखे सबुबेले रही थाओ केते रूपे दिशु थाओ मो दासानुदास केबे त केबे मो संघारकारी हुओ। नमस्कार मु गुड्डी आपण समस्तंकु स्वागत करछि चर्चित चेहरार आउ एक नूतन अध्याय को। चर्चित चेहरारे आमे आणु एमिति किछि विशेष व्यक्तिंकु आपणक सामनाकु जो माने खरे खरे परिचित। आज मो सहित अछन्ति जणे स्वतंत्र अतिथि जहाकु लोक प्रशासनिक अधिकारी हिसाब से जेतिकि जानन्ति जणे विख्यात कालजयी कवि हिसाब से ताठु अधिक जानन्ति। ତାଙ୍କର କବିତା ଖରେ ଖରେ ପରିଚିତ। ତାଙ୍କ କବିତା ପାଇଁ ସେ ପାଇଛନ୍ତି ପଦ୍ମଭୂଷଣ ସମ୍ମାନ ସହ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପ୍ରଶାସନିକ ଅଧିକାରୀ ତଥା ମହାନ କବି ଶ୍ରୀଯୁକ୍ତ ରମାକାନ୍ତ ରଥ। ଆଜି ମୋ ସହିତ ଅଛନ୍ତି ଚର୍ଚ୍ଚିତ ଚେହେରାରେ, ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ସାର୍ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର। ନମସ୍କାର ସାର୍। ଆପଣଙ୍କ ପରି ବ୍ୟକ୍ତିତ୍ୱ ଯିଏକି ଏତେ ଗୁଡ଼ିଏ କାଳଜୟୀ କବିତା ଲେଖିଛନ୍ତି, କଲେଜ ଜୀବନରେ ଆପଣ କବିତା ଲେଖୁଥିଲେ, ଚାକିରି ଜୀବନରେ ମଧ୍ୟ କବିତା ଲେଖିଛନ୍ତି, ପ୍ରଥମ କବିତା ଆପଣଙ୍କର ଯେତେବେଳେ ବାହାରିଲା କେତେ ଦିନର, କେମିତି ଥିଲା ତାର ଅନୁଭୂତି? ମୁଁ କଲେଜରେ ପଢ଼ିଲା ବେଳେ କବିତା ଲେଖିବା ଆରମ୍ଭ କରିଥିଲି। ପ୍ରଥମେ ମୁଁ ପୁରୀ ସାମନ୍ତ ଚନ୍ଦ୍ରଶେଖର କଲେଜରେ ପଢ଼ୁଥିଲି, ସେଠି କିଛି କବିତା ଲେଖିଥିଲି। ତାପରେ ଆସିଲି ରେଭେନ୍ସା କଲେଜକୁ, ସେଥିରେ କବିତା ଲେଖା ପାଇଁ ବେଶୀ ପ୍ରେରଣା ପାଇଲି, ସେଇଟା ଲେଖିଲି। ଏବଂ ଚାକିରି ଜୀବନରେ ବି କବିତା ଲେଖା ଧାରା ରହିଲା। ତେବେ ଅନେକ ଦିନ ଧରି କବିତା ମୋ ପାଖରେ ରହିଲା, କିନ୍ତୁ ଏବେ ଲାଗୁଛି ଯେ କବିତା ମୋତେ ଛାଡ଼ିକିରି ଚାଲିଗଲାଣି। ଆଉ ଯେମିତି ଅନେକ ଲୋକ ଆସନ୍ତି ଛାଡ଼ିକିରି ଚାଲିଯାଆନ୍ତି, ସେମିତି କବିତା ଲେଖିବାର ଗୋଟେ ସମୟ ଥାଏ ସାର୍? ତା ମାନେ ମୋତେ ଲାଗୁଛି ଯେ ଯେଉଁ କବି କହେ ଯେ ମୁଁ କବିତା ଲେଖିଛି, ସେଇଟା ଭୁଲ କଥା। କବିତା ଆସେ ମନକୁ ମନ ଆସେ, କବି ପାଖରେ ପହଞ୍ଚେ, କବିତାକୁ ଉତ୍ତାରି ଦିଏ, ଏଇଟା ହେଉଛି ମୋର ଅଭିଜ୍ଞତା। ଆଉ ଯଦି କବିତା ନ ଆସିଥିବ, ସେ କବି ଯେତେ କାଗଜ କଲମ ଧରି ଯେତେ ରାତି ଅନିଦ୍ରା ହେଇ ବସୁ ପଛେ କବିତାଟିଏ ଲେଖିପାରିବନି। ପଳେଇ ଆସିବା ତାହେଲେ ଶ୍ରୀରାଧା ଆପଣଙ୍କର କାଳଜୟୀ କବିତା ଆଡ଼କୁ। ସାର୍ ଯଦି ଦେଖିବା ସେ କବିତାରେ ପ୍ରଥମ ବଚନରେ ଲେଖା ହେଇଛି, ଆପଣ କ'ଣ ଶ୍ରୀରାଧାଙ୍କୁ ଦିବ୍ୟତ୍ୱକୁ ଅନୁଭବ କରିପାରୁଥିଲେ? କାହିଁକି ନା ତାର ପଙ୍କ୍ତି ଯଦି ଦେଖିବା ସେଇଭଳି ହିଁ ଅଛି। ନା, ମୁଁ ଅନୁଭବ କରିନଥିଲି, କିନ୍ତୁ ଏକଥା ସତ ଯେ ମୁଁ ଯଦି କହିବି ଯେ ମୁଁ ଶ୍ରୀରାଧାର ଲେଖକ, ସେଇଟା ଭୁଲ ହେବ। ଆପଣ ବିଶ୍ୱାସ କରନ୍ତୁ, କିଏ ଜଣେ ମୋତେ କବିତା ଗୁଡ଼ିକ ଡାକି ଦେଉଥିଲା ଏବଂ ମୁଁ କେବଳ ଉତାରୁଥିଲି। ମୋତେ ଯିଏ ପଚାରିଲେ କହେ ମୁଁ କବି ନୁହେଁ, ମୁଁ ଷ୍ଟେନୋଗ୍ରାଫର। ଆଜ୍ଞା, ସୁତରାଂ ସେ ଅଭିଜ୍ଞତା ମୋର ଶ୍ରୀରାଧା ଲେଖିଲା ବେଳେ ହେଇଛି ଏବଂ ତାପରେ ଆଉ ସେ ଅଭିଜ୍ଞତା ପାଇନି। ସୁତରାଂ କାହାର କୃପା କେଜାଣି, କିନ୍ତୁ ସେ ପ୍ରକାର ପରିବେଶରେ ସେ କିଏ ଜଣେ ଗୋଟେ ସ୍ୱର ଶୁଭିଲା ଏବଂ ସେ ସ୍ୱରକୁ ମୁଁ ଲିପିବଦ୍ଧ କଲି, ସେଇଟା ହେଉଛି ମୋର ସୌଭାଗ୍ୟ। ଶ୍ରୀରାଧାଙ୍କୁ କାହିଁକି ବାଛିଲେ, କ'ଣ ଥିଲା ତାଙ୍କ ଚରିତ୍ରରେ ଯାହାଦ୍ୱାରା କି ଆପଣ ସେଇ ଚରିତ୍ରକୁ ହିଁ ବାଛିଲେ କବିତା ରୂପରେ? ମୁଁ ଶ୍ରୀରାଧାଙ୍କ ବିଷୟରେ କିଛି ଭାବିନଥିଲି। ପ୍ରକୃତିରେ କହିବାକୁ ଗଲେ ଶ୍ରୀରାଧାର ପ୍ରଥମ କବିତା ଲେଖିଲା ବେଳେ ମୁଁ ଶ୍ରୀରାଧାଙ୍କ କଥା ଭାବିନଥିଲି। ମୁଁ ସେତେବେଳେ ବିଦେଶରେ ଥିଲି, ବିଦେଶରେ ବାଂଲାଦେଶରେ ଥିଲି। ହଠାତ୍ ସେ ରୁମ୍ରେ ବହୁତ ଗରମ ହେଲା ବୋଲି ମୁଁ ବାହାରକୁ ବାହାରି ଆସିଲି, ବାହାରେ ଚନ୍ଦ୍ର ପଡ଼ିଥିଲା। ତାପରେ ମୋତେ ଲାଗିଲା ଦିନ ଆସିବ ଯେତେବେଳେ
ଏମିତି ରାତି ଥିବ, ଏମିତି ଚନ୍ଦ୍ର ପଡ଼ିଥିବ, କିନ୍ତୁ ମୁଁ ନଥିବି ଦେଖିବାକୁ। ସେଇଠୁ ଆରମ୍ଭ କଲି। ତାପରେ ମୋତେ ଲାଗିଲା ଯେ ଗୋଟେ ପ୍ରେମ କବିତା ଲେଖିବି, କିନ୍ତୁ କେଉଁ ପ୍ରେମିକା? ମୋତେ ଲାଗିଲା ଶ୍ରୀରାଧାଙ୍କ ଭଳି ପ୍ରେମିକା ଆଉ କେହି ନାହାନ୍ତି ପୃଥିବୀର ଇତିହାସର। ଯେତେ ସାହିତ୍ୟ ମୁଁ ପଢ଼ିଛି, ସବୁ କବିତାଙ୍କ ସବୁ ପ୍ରେମିକାଙ୍କ କଥା ମୁଁ ଜାଣିଛି, ଅନେକ ପ୍ରେମିକାଙ୍କ କଥା, କିନ୍ତୁ ଶ୍ରୀରାଧାଙ୍କ ଭଳି ପ୍ରେମିକା ମୁଁ ଆଉ ପାଇଲିନି। ସୁତରାଂ ତାଙ୍କରି ବିଷୟରେ ଲେଖିଲି। ଆଉ ଆପଣଙ୍କୁ ଆଗରୁ କହିଥିଲି, ଲେଖିଲା ବେଳେ ମୁଁ ନିଜେ ଲେଖିଛି ବୋଲି କହିବିନି, କିଏ ଜଣେ ମୋତେ ଡାକି ଦେଉଥିଲା, ମୁଁ ଲେଖିଛି। ଆଜ୍ଞା, ଆପଣ ପ୍ରଶାସନିକ ଅଧିକାରୀ ଥିଲେ, ଜଣେ ପ୍ରଶାସନିକ ଅଧିକାରୀ କବି ହେଇକି ରହିବାଟା ସହଜ? କିନ୍ତୁ କବି ହେଲେ ଅନ୍ତତଃ ଦୁଇଟା ଜୀବନ ବଞ୍ଚିବାକୁ ପଡ଼େ। ଗୋଟେ ହେଲା ତାର ବୃତ୍ତିଗତ ଜୀବନ, ଆଉ ତାର କବିର ଜୀବନ। ଦୁଇଟା କହିକିରି ଭୁଲ କଲି, ସେ ତିନିଟା ଜୀବନ ବି ବଞ୍ଚେ। ତାର ପାରିବାରିକ ଜୀବନ, ବୃତ୍ତିଗତ ଜୀବନ, ଆଉ ତା କବି ଜୀବନ। ଏ ଯଦି ସେ ବୃତ୍ତିଗତ ଜୀବନ ଆଉ ପାରିବାରିକ ଜୀବନରୁ ନିଜକୁ ଅଲଗା ନ କରିପାରେ, ତାହେଲେ କବିର ଜୀବନ ସେ ବଞ୍ଚିପାରିବନି। ପ୍ରଶାସନିକ ଅଧିକାରୀ ହିସାବରେ ଆପଣ ଅନେକ କାମ କରିଛନ୍ତି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପାଇଁ, ତେବେ ଆପଣଙ୍କର ମନପସନ୍ଦର କାମ କ'ଣ ଥିଲା? ସେଇଟା ତ ସବୁ କାମ, ଯାହା ମୋତେ ଦାୟିତ୍ୱ ଦିଆଯାଇଛି ମୁଁ ମୋର କ୍ଷମତା ଅନୁସାରେ ସେତକ କରିବାକୁ ଚେଷ୍ଟା କରିଛି। ଅନେକ ସମୟରେ ମୁଁ କନ୍ଧମାଳର ଜିଲ୍ଲାପାଳ ଥିଲି, ତାପରେ ଅନେକ ବିଭାଗର ସଚିବ ଥିଲି, ଆଉ ମୋତେ ସବୁ କାମରେ ସମସ୍ତଙ୍କର ସହଯୋଗ ପାଇଛି। ଏବଂ ମୁଁ ଭାବିଛି ଯଦି ଆପଣ ନିଜ କର୍ତ୍ତବ୍ୟକୁ ପ୍ରାଧାନ୍ୟ ଦେଇ ଲେଖିବେ, ତାହେଲେ ନିଜ ସେଇଠି କାମଟି ହୋଇଯିବ। ଆଉ କେବଳ ଏତିକି କହିବି ଯେ ପୂର୍ବ କାଳରେ ରାଜନୈତିକ ଚେତାମାନଙ୍କର ଯେମିତି ମହାନୁଭବତା ଥିଲା, କାଳକ୍ରମେ ସେଇଟା କମିଗଲାଣି। ସେବକାଳର ନେତା ମଧ୍ୟ ନାହାନ୍ତି, ଆଉ ମୋର କହିବାର ଦ୍ୱିଧା ନାହିଁ, ସେବକାଳର ଅଫିସରମାନେ ମଧ୍ୟ ନାହାନ୍ତି। ସେବକାଳର ଅଫିସରମାନେ ଅନେକ ଖୁବ୍ ନିର୍ଭୀକ ଥିଲେ, କେଉଁଠିକି ବଦଳି ହୋଇଯିବ କ'ଣ ହୋଇଯିବ ତାକୁ ଖାତିର ନ କରିକିରି ନିଜର ମତ ସାବ୍ୟସ୍ତ କରୁଥିଲେ। ତେବେ ସେ ନେତା ନାହାନ୍ତି କି ସେ ଅଫିସରମାନଙ୍କ ସଂଖ୍ୟା ମଧ୍ୟ କମିଗଲାଣି। ଅନେକ ଉଚ୍ଚ ପଦପଦବୀରେ ଆପଣ ଥିଲେ, ଶୁଣିବାକୁ ମିଳେ ଯେ ଓଡ଼ିଆ ସାହିତ୍ୟରେ ଯେଉଁମାନଙ୍କୁ ପୁରସ୍କାର ମିଳେ, ସେ ବଡ଼ ବଡ଼ ପୁରସ୍କାର ଯଦି ଦେଖିବା, ଜ୍ଞାନପୀଠ ପୁରସ୍କାର ହେଉ, ଯେ ଉଚ୍ଚ ପଦପଦବୀରେ ରହିବାର ଆବଶ୍ୟକତା ରହିଛି, ଏ କଥାରେ ଆପଣଙ୍କର ମତ କ'ଣ? ନା, ଯଦି ଯେଉଁ ସଂସ୍ଥା ପଦପଦବୀ ଦେଖି ପୁରସ୍କାର ଦିଏ, ସେ ସଂସ୍ଥା କଳା ତାଲିକାଭୁକ୍ତ ହେବା ଉଚିତ। ଜଣେ ଲେଖକ ଯାହା ଲେଖିଛି ତାରି ଭିତରେ ତାକୁ ସମ୍ବର୍ଦ୍ଧିତ କରିବା ଉଚିତ, ପୁରସ୍କାର ଦେବା ଉଚିତ। ପଳେଇ ଆସିବା ଆପଣଙ୍କର କର୍ମମୟ ଜୀବନ ଆଡ଼ିକି, ଆପଣ ଯଦି ଦେଖିବା ତାହେଲେ ସାହିତ୍ୟ ଏକାଡେମୀ ଭାରତର ଭାଇସ୍ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟ ଥିଲେ, ଅନେକ କିଛି ସାହିତ୍ୟ ପାଇଁ କରିଛନ୍ତି, କ'ଣ କହିବେ ଆଜିକା ସ୍ଥିତିରେ ଭାରତର ସାହିତ୍ୟରେ ଓଡ଼ିଆ ସାହିତ୍ୟକୁ ଆପଣ କେଉଁଠି ଦେଖୁଛନ୍ତି? ନାଇଁ, ଓଡ଼ିଆ ସାହିତ୍ୟ ଭାରତୀୟ ସାହିତ୍ୟ ପରିପ୍ରେକ୍ଷୀରେ ଖୁବ୍ ସମୃଦ୍ଧ, ସେଥିରେ କହିବାରେ ମୋର ଦ୍ୱିଧା ନାହିଁ। ତେବେ ଗୋଟିଏ ଜିନିଷ ମୋତେ ଅନେକ ସମୟରେ ବହୁତ କଷ୍ଟ ଦିଏ, ଯେ ଆମେ ସଦାବେଳେ ସମସାମୟିକ ସାହିତ୍ୟ ପ୍ରତି ବେଶୀ ଦୃଷ୍ଟି ଦେଉଛୁ। ଆମର ପୂର୍ବବର୍ତ୍ତୀ ସାହିତ୍ୟିକମାନେ ଖୁବ୍ କାଳଜୟୀ ସୃଷ୍ଟି କରିଯାଇଛନ୍ତି, ସେମାନଙ୍କ କଥା ଆମେ ବିଚାରକୁ ନେଉନୁ। ଖାଲି ବର୍ତ୍ତମାନ ଯେଉଁମାନେ ଲେଖୁଛନ୍ତି କି 5-10 ବର୍ଷ ତଳେ ଯେଉଁମାନେ ଲେଖୁଥିଲେ, ସେମାନଙ୍କୁ ଆମେ ବିଚାରକୁ ନେଉଛୁ, କିନ୍ତୁ ଆମର ଅନେକ ପୂର୍ବସୂରୀ ସେମାନଙ୍କୁ ଆମେ ପ୍ରାୟ ଭୁଲିଗଲୁଣି। ଆପଣ ଯେଉଁ କଥା କହୁଛନ୍ତି ଆମେ ମଧ୍ୟ ଏକମତ, ଅନୁବାଦର ଆବଶ୍ୟକତା ରହିଛି ଓଡ଼ିଆ ସାହିତ୍ୟରେ। ପ୍ରତ୍ୟେକ ସାହିତ୍ୟରେ ଅନୁବାଦର ଦରକାର ଅଛି, ଓଡ଼ିଆ ସାହିତ୍ୟରେ ବି ଅନୁବାଦ ହେବା ଉଚିତ। କିନ୍ତୁ ମୁଁ ଯାହା କହିଲି ସେଇଟାକୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଯେ ଆମର ପୂର୍ବବର୍ତ୍ତୀ ସାହିତ୍ୟିକମାନେ ବହୁତ କାଳଜୟୀ ସାହିତ୍ୟିକ, ଅନେକ କାଳଜୟୀ ସୃଷ୍ଟି ସେମାନେ କରିଛନ୍ତି, ଆମେ ସେମାନଙ୍କୁ ପ୍ରାୟ ଭୁଲିଗଲୁଣି। ଆଜ୍ଞା, ନିଶ୍ଚୟ ସମସ୍ତେ ପ୍ରଚେଷ୍ଟା କରିବା ଦରକାର ସେମାନଙ�କୁ ଲୋକଲୋଚନକୁ ଆଣିବା ପାଇଁ। ଆପଣ ଦେଖନ୍ତୁ
କାହ୍ନୁଚରଣ ମହାନ୍ତି ଓଡ଼ିଆ ଉପନ୍ୟାସର ସେ ଆଧୁନିକ ଓଡ଼ିଆ ଉପନ୍ୟାସର ପ୍ରାଣ ପ୍ରତିଷ୍ଠା, ତାଙ୍କର ଖଣ୍ଡିଏ ବୋଲି ବହି ବଜାରରେ ମିଳେନି। ଆଜ୍ଞା, ନିଶ୍ଚୟ ସମସ୍ତେ ପ୍ରଚେଷ୍ଟା କରିବା ଦରକାର ଓଡ଼ିଆ ସାହିତ୍ୟକୁ ଲୋକଲୋଚନକୁ ଆଣିବା ପାଇଁ। ତେବେ ସାର୍, ଏଇଠି ଗୋଟେ ପ୍ରଶ୍ନ ମନକୁ ଆସେ, ଲୋକଲୋଚନର କଥା ପଡ଼ିଛି, ଆଜିକାଲି ଡିଜିଟାଲର ଜମାନା, ସୋସିଆଲ ମିଡ଼ିଆର ଜମାନା, ୱେବ୍ର ଜମାନା, ଆପଣମାନଙ୍କ ପରି ଯେଉଁମାନେ କାଳଜୟୀ କବିତା ହେଉ ବା କାଳଜୟୀ ସାହିତ୍ୟ ସୃଷ୍ଟି କରିଛନ୍ତି, ସେମାନେ ୟୁଥ୍ମାନଙ୍କ ସହିତ କନେକ୍ଟ ହେଉନାହାନ୍ତି, ଆପଣମାନଙ୍କର ସାହିତ୍ୟ ସେମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି, ଏହି ପରିପ୍ରେକ୍ଷୀରେ ଆପଣଙ୍କର ମତ? ଶୁଣନ୍ତୁ, ମୋ କାମ ହେଲା ଦେଖିବା କେଉଁଠି ପହଞ୍ଚିଲା କ'ଣ କଲା, ସେଇଟା ମୋର କାମ ନୁହେଁ। ଯେଉଁମାନେ ତା ଦେହରେ ଆଗ୍ରହୀ ସେମାନେ ସେଇଟା କରନ୍ତୁ। ମୁଁ ଗୋଟେ ଲେଖିଦେଲା ପରେ ସେ କବିତାଟି ମୋ ଉପରେ ବୋଝ ହେଇକରି ଆସିଥାଏ, ସେ ବୋଝଟି କବିତା ଲେଖିଲା ପରେ ସେ ବୋଝଟା ଉତୁରିଯାଏ, ତାପରେ ସେ କବିତାରେ କ'ଣ ହେଲା ସେଇଟା ମୋର ଦାୟିତ୍ୱ ନୁହେଁ। ଆଜ୍ଞା, ଶେଷରେ କ'ଣ କହିବାକୁ ଚାହିଁବେ ସବୁ ପାଠକ ପାଠିକମାନଙ୍କ ପାଇଁ? ନାଇଁ, ଯଦି ଗୋଟିଏ ପାଠକ ପଢ଼ିକରି ଭାବିଲା ଯେ ଏଥିରେ ତା ନିଜ କଥା କୁହାଯାଇଛି, ସେଇଟା ମୋର ସାର୍ଥକତା। ଆଜ୍ଞା, ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ଆଜ୍ଞା, ନମସ୍କାର। ନମସ୍କାର। ଇଏ ଥିଲେ ବିଶିଷ୍ଟ କବି ତଥା ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ରମାକାନ୍ତ ରଥ, ଯାହାଙ୍କ ସହିତ ଅନେକ କଥା ଆଜି ଆମେ କଥା ହେଲେ, କିଛି ନୂଆ କଥା ଜାଣିଲେ, ତାଙ୍କ କବିତା ବିଷୟରେ ଜାଣିଲେ, କିଛି ଅନ୍ତରକ ଆଳାପ ମଧ୍ୟ କଲେ। ତେବେ ଆଜି ପାଇଁ ତ ସମୟ ସରିଯାଇଛି, ମୁଁ ପୁଣି ଆସିବି ଚର୍ଚ୍ଚିତ ଚେହେରାରେ ଆଉ ଜଣେ ମହାନ ବ୍ୟକ୍ତିଙ୍କୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ନମସ୍କାର। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ଶେୟାର କରନ୍ତୁ।